ଟାଙ୍ଗିଆରେ ହାଣି ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଆନନ୍ଦପୁର ଥାନା କେସ୍ ନମ୍ବର ଶହେ ତିରିଶ ବାଇ ଦୁଇହଜାର ପନ୍ଦର ମାମଲାର ବିଚାର କରି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୋରା ଜଜ୍ ରଞ୍ଜନ କୁମାର ସୁତାର ଏଭଳି ରାୟ ଶୁଣାଇଛନ୍ତି ଏହି ମାମଲାରେ ଆନନ୍ଦପୁର ଥାନା ବରଗୋଠ ଗାଁର ସୁରେନ୍ଦ୍ର ହୋଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି ଏଥିସହିତ ଦଶ ହଜାର ଟଙ୍କା ଜରିମାନା କରାଯାଇଛି ଦୁଇହଜାର ପନ୍ଦର ମସିହାରେ କାମନା ଲାଳସାର ବଶବର୍ତ୍ତୀ ହୋଇ ସୁରେନ୍ଦ୍ର ନିଜ ସାନ ଭାଇର ବିଧବା ସ୍ତ୍ରୀ ଲଦି ଖୋ ଉପରେ ଖରାପ ନଜର ପକାଇଥିଲେ ଏସବୁକୁ ବିରୋଧ କରି ସମ୍ପୃକ୍ତ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରତିଶୋଧ ପରାୟଣ ହୋଇ ସୁରେନ୍ଦ୍ର ଏକ ଧାରୁଆ ଟାଙ୍ଗିଆରେ ରାତିରେ ଶୋଇଥିବା ଅବସ୍ଥାରେ ଲଦିକକୁ ହାଣି ମାରି ଦେଇଥିଲେ ବରଗୁଠ ଗାଁର ତାର ଭାଉଜକୁ ତୁରାଡ଼ି ସାହାଯ୍ୟରେ ତାକୁ ହାଣିକିରି ହତ୍ୟା କରିଥିଲା ସେଥିରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଆଜି ଅଠର ଜଣଙ୍କର ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଦୋଷୀକୁ ଆଜୀବନ ଆଜୀବନ କାରାଦଣ୍ଡ ସହିତ ଦଶ ହଜାର ଟଙ୍କା ଫାଇନ୍ ଓ ଇନ୍ ଡିଫଲ୍ଟ ଅଫ୍ ଦଶ ହଜାର ମାନେ ୱାନ୍ ଇୟର୍ ପନିଶମେଣ୍ଟ ତାକୁ ପ୍ରଦାନ କରିଅଛି